ନମସ୍କାର। ଆମେ ବର୍ତ୍ତମାନ ପହଞ୍ଚିଛୁ ହରିଶଙ୍କରର ସିଂହଦ୍ୱାର ସମ୍ମୁଖରେ। ହରିଶଙ୍କର ମନ୍ଦିର ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଅଟେ। ତାହେଲେ ଆସ ଦେଖିବା ହରିଶଙ୍କର ମନ୍ଦିର। ଆସନ୍ତୁ ଦେଖିବା ବୁଲିକି ହରିଶଙ୍କର ମନ୍ଦିର ଦୃଶ୍ୟମାନ। ଆଉ ଆପଣ ଦେଖିପାରୁଥିବେ ସିଂହଦ୍ୱାର। ଆମେ ସିଂହଦ୍ୱାର ସାମ୍ନାରେ ଅଛୁ। ରାଜୁ ବାଗ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଭୁଲିବେନି ଆଜ୍ଞା। ଠିକ୍, ଦେଖିବା ଏଇଠି ଅଛି ହରିଶଙ୍କର ମାନେ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ପାର୍କିଂ ବ୍ୟବସ୍ଥା ଅଛି। ଏଠି ଦେଖିବା ପାଇଁ ଯାନବାହନ, ବିଶେଷ କରି ବାଇକ୍, ଏଥିରେ 10 ଟଙ୍କା ଟିକଟ ନିଅନ୍ତି। ଆପଣ ରଖିବେ, ସୁରକ୍ଷିତ ଯିବେ, ହେଲା। ଏ ସେଇପଟରେ ଦେଖିପାରୁଥିବେ, ଏ ପଟରେ ଭୋଜି କରିବା ପାଇଁ ସ୍ଥାନ ଅଛି, ହେଲା। ଆପଣ ଆସିଲେ ଭୋଜି ବି କରିପାରିବେ ସ୍ଥାନମାନଙ୍କରେ। ଠିକ୍ ଅଛି ତ, ବର୍ତ୍ତମାନ ଦେଖିପାରୁଥିବେ ସିଂହଦ୍ୱାର ସାମ୍ନାର ଦୃଶ୍ୟ। ଏଠି ବହୁତ ମନୋଲୋଭା ହେଇଛି। ଦେଖିପାରୁଥିବେ, ଏଠାରେ ସିଂହଦ୍ୱାର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଆସିବେ, ଦେଖିବେ ଆଉ ମଜା ନେବେ। ଏଠି ବହୁତ ଲୋକଙ୍କ ଭିଡ଼ ଲାଗିଛି। ଆପଣ ସିଧା ସିଧା ଦେଖିପାରୁଥିବେ, ବହୁତ ଲୋକଙ୍କ ସମାଗମ ଏଠାରେ ହେଲା। ବହୁତ ବଢ଼ିଆ ଜାଗାଟା। ଆପଣ ଆସିଲେ ଦେଖିବେ ଆଉ ମଜା ନେବେ ବୋଲି ଆମ ଆଶା। ଆଉ ଆପଣଙ୍କୁ ଏଥିରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇବୁ, ଆପଣ ଦେଖିପାରିବେ ସମସ୍ତ ଦୃଶ୍ୟ। କିନ୍ତୁ ସମସ୍ତ ଦୃଶ୍ୟ ଗୋଟିଏ ଭାଗରେ ସମ୍ଭବ ହେଉନାହିଁ, ସେଥିପାଇଁ ଆମେ ଅନେକ ଭାଗ କରି ଦେଖାଇବୁ। ଆପଣ ସବସ୍କ୍ରାଇବ୍ କରି ଦେଇଥାନ୍ତୁ, ଆପଣ ଦେଖିପାରିବେ। ଏଇଟା ପ୍ରଥମ ଭାଗ। ଏଥିରେ ଦେଖିପାରିବେ ପ୍ରଥମ ଦୃଶ୍ୟମାନ। ତାପରେ ପରେ ମାନେ ଯେଉଁଟାକି ପରବର୍ତ୍ତୀ ଦୃଶ୍ୟମାନ ଦେଖିପାରିବେ। ତ ଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭିତରକୁ ଯିବା, ଏଥିରେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦୃଶ୍ୟମାନ ହେଉଛି ଯେଉଁ ଯେଉଁ ଦୃଶ୍ୟମାନେ ଆପଣ ଦେଖିପାରୁଥିବେ। ଆପଣ ସିଧା ସିଧା ଦେଖାଉଛୁ, ଦେଖିପାରୁଥିବେ। ଏପଟେ ଧର୍ମଶାଳା ବୋଧେ ଘରଟେ ଅଛି ସେଇଟା, ଆଉ ସେପଟେ ଅଛି ଦୋକାନମାନ ଅଛି, ଆଉ ସେ ମଣ୍ଡପ ଗୋଟେ ସେପଟେ ଅଛି। ଏପଟେ ବି ଦେଖିପାରୁଥିବେ, ଭୋଗ ଦୋକାନ ଅଛି ଆଉ ଛୋଟ ଛୋଟ ଦୋକାନମାନ ମଧ୍ୟ ରହିଛି, ଯେଉଁଟା ଫୁଲପତ୍ର, ବେଲପତ୍ର ମିଳୁଛି, ବେଲପତ୍ର, ଫୁଲ ଇତ୍ୟାଦି ମିଳୁଛି, ତ ଆପଣ ନେଇପାରିବେ। ଆଉ ଏପଟେ ଦେଖିପାରୁଥିବେ, ସିଧା ମନ୍ଦିରକୁ ପ୍ରବେଶ କରିବା ବାଟ ଏଇଟା। ଏଠି ଆସିଲେ ଆପଣ ଦେଖିବେ ଜୋତା ଷ୍ଟାଣ୍ଡ ବି ଅଛି, ଜୋତା ରଖିପାରିବେ, ବୁଝିଲେ। ଆଉ ଆପଣ ଭିତରକୁ ଯିବା ପାଇଁ ଏଇ ରାସ୍ତାକୁ ଅନୁସରଣ କରିବାକୁ ପଡ଼ିବ। ଏଇ ରାସ୍ତା ବାଟ ଦେଇ ଯିବେ, ହେଲା। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଏଇ ପାଉଚ ଯଦି ପାଉଚ ବାଟ ଦେଇ ଆପଣ ଯାଇପାରିବେ ମନ୍ଦିର ଭିତରକୁ, ହେଲା। ଦେଖିପାରୁଥିବେ, ବୀର ବଜରଙ୍ଗବଲୀଙ୍କର ମୂର୍ତ୍ତିଟିଏ ରହିଛି, ଯାହା ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିଲେ ଦେଖିବେ, ବହୁତ ବଢ଼ିଆ ଦିଶିବ, ହେଲା। ଆପଣଙ୍କ ଦେଖିବା, ଭିତରକୁ ଯିବା, ଆପଣଙ୍କୁ ଦେଖାଇବୁ ଦୃଶ୍ୟମାନ। ଆପଣ ଆସନ୍ତୁ, ଯିବା। ମୁଁ ଯାଉଛି, ଆପଣଙ୍କ ପାଇଁ ଆସ, ଦେଖିବା ଭିତରେ ଦୃଶ୍ୟ ଦେଖାଇବୁ ଆପଣମାନଙ୍କୁ। ତ ଠିକ୍ ଅଛି, ଏ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଛି। ତ ଭିତରକୁ ଯିବା, ଦେଖିବା ସେଇଠି କ'ଣ କ'ଣ ଅଛି, ହେଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭିତର ପ୍ରାଙ୍ଗଣରେ। ଆଉ ଆଗକୁ ଆହୁରି ଯିବା, ସେଟା ଦେଖିବା। ଯେଉଁ ଆଗକୁ ଯିବା, ଦେଖିବା ସେଇଠି କ'ଣ ଅଛି, ବୁଝିଲ। ଏଠି ଆମେ ଆସିଲୁ, ଭିତରକୁ ଯାଉଛୁ। ଏଠି ଆସିଲେ ଦେଖିବା କ'ଣ କ'ଣ ଅଛି ଭିତରେ, ହେଲା। ଏଠି ଛୋଟ ଛୋଟ ମୂର୍ତ୍ତି ମାନେ ସ୍ଥାପନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ମୂର୍ତ୍ତି ମାନେ ସ୍ଥାପନ କରାଯାଇଛି। ଦେଖିପାରୁଥିବେ ସେ ଦୃଶ୍ୟଟା। ଆପଣମାନେ ଆସିଲେ ଦେଖିବେ, ବହୁତ ବଢ଼ିଆ ଲାଗିବ, ବୁଝିଲେ। ବହୁତ ବଢ଼ିଆ ଜାଗାଟା ହେଇଛି, ହେଲା। ଏଠାରେ ନଡ଼ିଆ ଭୋଗ ଦୋକାନ। ସେ ନଡ଼ିଆ ଆଉ ଭୋଗ କିଣିପାରିବେ ଆଉ ମନ୍ଦିରକୁ ଯାଇପାରିବେ, ହେଲା। ଆପଣ ଏଠି ଆସି ଦେଖିବେ, ପଢ଼ିବେ ଆଉ ଘିନିବେ ଆଉ ଯିବେ, ହେଲା। ତ ଏପଟେ ଦେଖିବା, ଏପଟରେ ଅଛି ମନ୍ଦିର। ଆପଣ ଦେଖିପାରୁଥିବେ ଦୃଶ୍ୟଟା। ମନ୍ଦିର ବହୁତ ବଢ଼ିଆ ଦିଶୁଛି, ଆସିଲେ ଦେଖିପାରିବେ। ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ସମୟ ଦେଖାଇବୁ। ସୁନ୍ଦର ଦେଖାଯାଉଛି ଆଉ ଦର୍ଶନ କରିକି ଯିବେ, ନିଶ୍ଚିତ ଆସିବେ। ଗୋଟେ ଭିଡ଼ିଓରେ ସବୁ ଦୃଶ୍ୟ ଦେବା ସମ୍ଭବ ହେଉନି, ସେଥିପାଇଁ ଝରଣା ଆଉ ଅନେକ କିଛି ରହିଛି, ସେଟା ପରବର୍ତ୍ତୀ ଭାଗମାନଙ୍କରେ ଆମେ ପୁଣି ଦେଖାଇବୁ। ତ ଏଇ ପ୍ରଥମ ଭାଗରେ ଯାହା ସମ୍ଭବ ହେଲା ଆପଣମାନଙ୍କ ପାଇଁ, ତାହା ଦେଖାଇଲୁ। ଆଉ ଆହୁରି ଭିଡ଼ିଓ ଦେଖିବା ପାଇଁ ରାଜୁ ବାଗ କଲେକ୍ସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦାବି ଦିଅନ୍ତୁ, ଯେଉଁଟାକି ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓ ଦେଖିବା ଆଉ ଅନ୍ୟ କିଛି ଆଉ ଅନ୍ୟ ଦୃଶ୍ୟ। ଠିକ୍ ଅଛି, ରହୁଛି, ନମସ୍କାର।